ଯଦି ଅଭିଯୋଗ ଆଦାୟ କରିବା ପାଇଁ 1000 କୋଟି ଟଙ୍କା ରାଜ୍ୟ ବଜେଟରୁ ଖର୍ଚ୍ଚ ହୁଏ, ଯେଉଁ ଅଭିଯୋଗ ଆସିଛି ତାର ସମାଧାନରେ କେତେ ଟଙ୍କା ଖର୍ଚ୍ଚ ହେବ, ଏ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ। ଏ ପୁରା ଘଟଣା ହେଉଛି ଯେ ଏ ଯେଉଁ କାର୍ତ୍ତିକ ପାଣ୍ଡିଆନ ଯେଉଁ ହେଲିକପ୍ଟର ବ୍ୟବହାର କରୁଛନ୍ତି, ହେଲିକପ୍ଟର କାହିଁକି ଦରକାର ପଡ଼ୁଛି? ଆପଣ ଆମେ ଦେଖିଲୁ ବଲାଙ୍ଗୀରରେ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ 5 କିଲୋମିଟର ମାତ୍ର, ସେଠି ବି ହେଲିକପ୍ଟର ବ୍ୟବହାର ହେଲା। ଢେଙ୍କାନାଳରେ ମଧ୍ୟ ସମାନ କଥା ଘଟିଲା, ବରହମପୁରରେ ମଧ୍ୟ ସମାନ କଥା ଘଟିଲା। ଯେଉଁ 5 କିଲୋମିଟର ଜଣେ ସାଇକେଲ ବାଇକ୍ରେ ଯିବାକୁ ତାକୁ 5 ମିନିଟ୍ ସମୟ ଲାଗୁନି, ସେଠି ବି ହେଲିକପ୍ଟର ବ୍ୟବହାର ହେଲା, କାହିଁକି ହେଲା? ଆରେ ଏକମାତ୍ର କାରଣ ଦେଖାଯାଉଛି ଯେଉଁଟା, ଯେ ଯେଉଁ ରାଜ୍ୟ ସରକାର ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଛି 5T ସେକ୍ରେଟାରୀ ଆଉ ସରକାରଙ୍କୁ, ଯେ ଜନ ଆକ୍ରୋଶ ଏତେ ଅଛି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଉ ତାଙ୍କ ସିଷ୍ଟମ ବିରୁଦ୍ଧରେ, ତାଙ୍କ ସଚିବ ବିରୁଦ୍ଧରେ, ଇଏ ରାସ୍ତାରେ ଗଲେ ଯାଇପାରିବେ ନାହିଁ, ଲୋକମାନେ ପ୍ରତିବାଦ କରିବେ, ଯିବାକୁ ଦେବେ ନାହିଁ। ସେଥିପାଇଁ ଆଙ୍କର ହେଲିକପ୍ଟର ଏକମାତ୍ର ବିକଳ୍ପ ସାଜିଛି, ଯାହାର ଉଦାହରଣ ମଧ୍ୟ ସବୁ ସଭାରେ ଆପଣମାନେ ଦେଖୁଥିବେ। କେଉଁ ସଭାରେ ବିନା ପ୍ରତିବାଦରେ ସଭା ହେଉଛି? ଯେକୌଣସି ଜାଗାରେ ସଭା ହେଉଛି, ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି ଇଏ କିଏ, ଆମେ ତାଙ୍କୁ ଭୋଟ ଦେଇନଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପ୍ରଶ୍ନ କରୁଛନ୍ତି ଆପଣ କୁଆଡ଼େ ଗଲେ? ଏ ବଡ଼ ବିଚିତ୍ର ସ୍ଥିତିରେ ଓଡ଼ିଶା ଶାସନ ବ୍ୟବସ୍ଥା ଚାଲିଛି। ଏବଂ ଯେଉଁ ସଭାକୁ ଆସୁଛନ୍ତି ଲୋକ, ଆଗରୁ ବିଜୁ ଜନତା ଦଳ ଲୋକମାନେ ଆସୁଥିଲେ, ଏବେ ଆମେ ଦେଖୁଛୁ କଲେଜ ପିଲାଙ୍କୁ ଅଣାଯାଉଛି, ଏଇଥିପାଇଁ ଯେ ଲୋକମାନେ ଆସିବା ପାଇଁ ବିରୋଧ କରୁଛନ୍ତି। 5T ସେକ୍ରେଟାରୀ ଯେଉଁମାନେ ପଲିଟିକାଲ ଲୋକ ଅଛନ୍ତି ସେମାନେ ବିରୋଧ କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ଇଏ ଗୋଟେ ପ୍ରାୟୋଜିତ ଭାବରେ ଚାଲିଛି। ଏବଂ ଯେଉଁ କଥା ବିଭିନ୍ନ ସଭାରେ ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀଙ୍କର 5T ସେକ୍ରେଟାରୀ ଯିଏ ପ୍ରଶ୍ନ କରୁଛି, ସେ ଭୁବନେଶ୍ୱର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଗୋପାଳପୁରର ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ହିଂସା କରାଗଲା, ଆମ ବିରୁଦ୍ଧରେ ପ୍ରାୟୋଜିତ ଆକ୍ରମଣ କରାଗଲା। ଯାଜପୁର ସଭାରେ ମୁହଁରେ କପଡ଼ା ବାନ୍ଧି 5T ଗଞ୍ଜି ପିନ୍ଧି ଅସାମାଜିକ ଯୁବକମାନେ ଅରାଜକତା କଲେ। ଏ ଯେଉଁ 3ଟି ଘଟଣାର ଉଦାହରଣ ଆମେ ଦେଉଛୁ, ଭୁବନେଶ୍ୱର, ଗୋପାଳପୁର ଆଉ ଯାଜପୁର, ଏ 3ଟି ଘଟଣା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହୋଇଛି ନା ନାହିଁ? ଯେଉଁ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ସମ୍ବିଧାନରେ ଅହିଂସା ଲେଖାଯିବ, ସେ ସମ୍ବିଧାନର ଅହିଂସାରେ ଯାହାର ଲେଖିବା ପାଇଁ ଇଚ୍ଛା ଥିଲା, ଏ 3ଟି ଘଟଣାରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ, ତାର ମଧ୍ୟ ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେବା ଦରକାର। ଏବଂ ଏ ମୂଳରେ ପୁରା ପ୍ରକଟନେ ଯେଉଁ ଖର୍ଚ୍ଚ ହେଉଛି, ଗୋଟେ ପ୍ରସଙ୍ଗ ହେଲା ତ ସରକାରୀ ହେଲିକପ୍ଟରକୁ ବାହାଘର ଭୋଜିରେ ଖର୍ଚ୍ଚ ହେଉଛି, ସେ ତ ଅତ୍ୟନ୍ତ ଭାବରେ ଘୃଣିତ ଏବଂ ବେଆଇନ ଆଉ ଦୁର୍ନୀତି। ଏବଂ ତା ଛଡ଼ା ଯେଉଁ ସରକାରୀ କାର୍ଯ୍ୟକ୍ରମର ମଧ୍ୟ ବାହାନା ନିଆଯାଉଛି, ତାର ଯେଉଁ ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚ ଯେଉଁ ଷ୍ଟେଟ୍ ଏକ୍ସଚେକରୁ ଯାଉଛି, ଏ କାହିଁକି ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚର ପରିମାଣ କେତେ? ଗୋଟେ ଗୋଟେ ଜିଲ୍ଲାରେ ପାଖାପାଖି 15ରୁ 20 କୋଟି ଟଙ୍କାର ଖର୍ଚ୍ଚ ହେଉଛି ବୋଲି ଆକଳନ ହେଉଛି। ଗୋଟେ ଗୋଟେ ଜିଲ୍ଲାରେ 3-4ଟି ସଭା ହେଉଛି, ସଭାକୁ ଲୋକ ଆସୁଛନ୍ତି, ହାଇଫାଇ ଟେଣ୍ଟ ଲାଗୁଛି, ତାଙ୍କର ହେଲିକପ୍ଟର ଆଲୋଆନ୍ସ, ଏ ସବୁ ପ୍ରକାର ହିସାବ କଲେ ପାଖାପାଖି 15ରୁ 20 କୋଟି ଟଙ୍କା ଗୋଟେ ଗୋଟେ ଜିଲ୍ଲାରେ ଖର୍ଚ୍ଚ ହେଉଛି। ଏକଥା ମଧ୍ୟ ବିଜୁ ଜନତା ଦଳ ଜଣେ ବିଧାୟକ ତାଙ୍କ ଆର୍ଟିକଲରେ ଲେଖିଥିଲେ, ଆପଣମାନେ ସମସ୍ତେ ପଢ଼ିଛନ୍ତି। ଏ ପୁରା ଖର୍ଚ୍ଚ ମିଶାଇଦେଲେ ଆମ ପାଖରେ ଯାହା ଆକଳନ ହେଉଛି, ପାଖାପାଖି ବୋଧ ହୁଏ 500 କୋଟି ଟଙ୍କା ହେବ, ଏବଂ ଏ ପୁରା ମାତ୍ର 3-4 ମାସ ଭିତରେ, ଏବଂ ନିର୍ବାଚନ ଆଉ ଅଛି। ଏ ପୁରା ଯଦି ନିର୍ବାଚନ ଯାଏ ଏ ପ୍ରକାର ଏ ଡ୍ରାମା ଚାଲେ, ଏ ପ୍ରହସନ ଚାଲେ, ତାହେଲେ 1000 କୋଟି ଟଙ୍କାର ଖର୍ଚ୍ଚ ରାଜ୍ୟ ସରକାରଙ୍କ ବଜେଟ୍ରେ, ରାଜ୍ୟ ସରକାରଙ୍କ ଏକ୍ସଚେକରେ ପଡ଼ିବ। ଏ ପଇସା କାହାର? ଏ ପଇସା ଆପଣମାନଙ୍କର, ମୋର ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପଇସା। ଏକ ତ ସରକାରୀ ପଇସାରେ ଏମାନେ ବାହାଘର ଭୋଜି ଯିବେ, ସରକାରୀ ପଇସାରେ ପରିବାର ଆଟେଣ୍ଡ କରିବେ ହେଲିକପ୍ଟର ଯାଇକରି, ତା ବାଦ ମଧ୍ୟ ସରକାରୀ ଖର୍ଚ୍ଚ ନାଁରେ 1000 କୋଟି ଟଙ୍କାର ଏକ୍ସଚେକର ଦେବେ। ଯଦି ଅଭିଯୋଗ ଆଦାୟ କରିବା ପାଇଁ 1000 କୋଟି ଟଙ୍କା ରାଜ୍ୟ ବଜେଟରୁ ଖର୍ଚ୍ଚ ହୁଏ, ଯେଉଁ ଅଭିଯୋଗ ଆସିଛି ତାର ସମାଧାନରେ କେତେ ଟଙ୍କା ଖର୍ଚ୍ଚ ହେବ, ଏ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ।